ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। No! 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 ଆସନ୍ତୁ, ଭିଡ଼ିଓଟାକୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। चलो। କାହିଁକିନା ଆମେ ବଡ଼ ଭିଡ଼ିଓ କରିବାନି, ସର୍ଟ ଭିଡ଼ିଓରେ ଏମିତି କରିବା ଯେମିତି ସର୍ଟ ଭିଡ଼ିଓରେ ଆପଣ ବୁଝିପାରୁଥିବେ। ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କେଉଁ ଜବ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଆପଣ ଆଜି ଜାଣିବା ଇଣ୍ଡିଆ ପୋଷ୍ଟ ବା common job position and salary। ଠିକ୍ ଅଛି, ଫାଷ୍ଟ ଆମେ ପୋଜିସନ୍ ଜାଣିବା। ପୋଜିସନ୍ ହେଉଛି ପୋଷ୍ଟ ଆସିଷ୍ଟାଣ୍ଟ, ତା ସାଲାରୀ କେତେ ଏବଂ ସର୍ଟ ଆସିଷ୍ଟାଣ୍ଟ, ତାଙ୍କ ସାଲାରୀ କେତେ। ତାଙ୍କର ପୋଷ୍ଟ ଆସିଷ୍ଟାଣ୍ଟଙ୍କ ସାଲାରୀ ହେଉଛି 25,000ରୁ 35,000 ପର୍ଯ୍ୟନ୍ତ। କିନ୍ତୁ 25,000 ଫାଷ୍ଟ ପାଇବ ସାଲାରୀ। ତାକୁ ଯେତେବେଳେ 3 ବର୍ଷ ହେଇଯିବ, ତାକୁ ଯେତେବେଳେ 3 ବର୍ଷ ହେଇଯିବ, ଏକ୍ସପିରିଏନ୍ସ ହେଇଯିବ, ତାହେଲେ ତାଙ୍କୁ 35,000 ଟଙ୍କା ସାଲାରୀ ମିଳିବ। ସେକେଣ୍ଡରେ ପୋଷ୍ଟମ୍ୟାନ୍ ବା ମେଲ୍ ଗାର୍ଡ଼, ତାଙ୍କୁ କେତେ ଟଙ୍କା ମିଳୁଛି? ତାଙ୍କୁ ଫାଷ୍ଟ ସାଲାରୀ 20,000 ଟଙ୍କା ଷ୍ଟାର୍ଟିଂ ସାଲାରୀ ମିଳିବ। ଯେତେବେଳେ 3 ବର୍ଷ ହେଇଯିବ ପୁରୁଣା, 3ରୁ 4 ବର୍ଷ, ତାଙ୍କୁ 25,000 ଟଙ୍କା ସାଲାରୀ ମିଳେ। ଥାର୍ଡ଼ରେ, ତୃତୀୟ ପୋଜିସନରେ ଆମେ ଦେଖିବା ଗ୍ରାମୀଣ ବା ଡାକ ସେବା। ଡାକ ସେବା ଫାଷ୍ଟ 12,000 ଟଙ୍କା ପାଇଥାଏ। ହଁ, 12,000 ଟଙ୍କା ପାଇଥାଏ। ତାର ଯେତେବେଳେ 2ରୁ 3 ବର୍ଷ ସିଏ ରହିଯାଏ ବା ଏକ୍ସପିରିଏନ୍ସ ହେଇଯାଏ, ତାଙ୍କୁ 18,000 ଟଙ୍କା ସାଲାରୀ ମିଳେ। ଆମେ ଚତୁର୍ଥ ଦେଖିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଣ୍ଡ ହେଡ଼ମାଷ୍ଟର। ଠିକ୍ ଅଛି, ତାଙ୍କର 30,000 ଟଙ୍କା ପ୍ରଥମ ଷ୍ଟାର୍ଟିଂ ସାଲାରୀ ମିଳିଥାଏ। ଯେତେବେଳେ 4 ବର୍ଷ ତାଙ୍କ ଏକ୍ସପିରିଏନ୍ସ ହେଇଯାଏ, ତାଙ୍କୁ 50,000 ଟଙ୍କା ସାଲାରୀ ମିଳେ। ଆମେ ନେକ୍ସଟ ଦେଖିବା ପୋଷ୍ଟାଲ ଇନ୍ସପେକ୍ଟର ବା ସର୍କଲ ଡିଭିଜନାଲ ଅଫିସର। ତ ତାଙ୍କର ଫାଷ୍ଟ ଫାଷ୍ଟ ସାଲାରୀ ରହିଥାଏ 50,000 ଟଙ୍କା ଆଉ ତାଙ୍କର 3 ବର୍ଷ ପରେ ଲକ୍ଷେ ଟଙ୍କା ସାଲାରୀ ମିଳିଥାଏ। ଏବଂ ଏହାକୁ ଜବ୍ କେମିତି କ'ଣ ଆପ୍ଲାଏ କରିବା, ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆପଣ କେମିତି ପୋଷ୍ଟାଲ ଆପ୍ଲାଏ କରିବେ, ସେ ସବୁ ଡିଟେଲ୍ସ ଜାଣିପାରିବେ। ଖାଲି ଏତିକି ନୁହେଁ, ଏଥିସହିତ ଗଭର୍ଣ୍ଣମେଣ୍ଟ କିଛି ପୋର୍ଟେବୁଲ୍ କିଛି ଦେଇଥାଏ ବେନିଫିଟ୍ ବା ଘର ଦେଇଥାଏ ଏବଂ ଆଉ ସବୁ ଯାହା ବି କିଛି ଖାଇବା, ପିଇବା, ରହିବା, ହସ୍ପିଟାଲ, ମେଡ଼ିକାଲ ଖର୍ଚ୍ଚ, ଇନ୍ସୁରାନ୍ସ ମଧ୍ୟ ଯୋଗାଇଥାଏ।